ପିଲାବେଳେ ବାପାଙ୍କ ସହ ବୁଲିବାକୁ ଇଚ୍ଛା ହୁଏ ସାଇକେଲର ଆଗ ରଡ଼ରେ ବସି। ସେ ରାବଣ ପୋଡ଼ି ହେଉ କି କାଳୀ ପୂଜା ହେଉ କି କେଉଁ ମେଳା ହେଉ, ସେତେବେଳେ ମନେ ହୁଏ ମୁଁ କେବେ ବଡ଼ ହେବି, ଏକା ଏକା ସବୁ ବୁଲିବି। କିନ୍ତୁ ଆଜି ସେ ସମୟ ଆସିଛି, ଓଡ଼ିଶା ନୁହେଁ, ଭାରତର ବହୁ ଜାଗା ବୁଲିଛି, କିନ୍ତୁ ମନେ ପଡ଼ିଲେ ଲାଗୁଛି ଆଉ ସେ ମଜା ନାହିଁ। ଦିନ ଥିଲା, ଗୋଟେ ପ୍ୟାକେଟ୍ ଟାଇଗର ବିସ୍କୁଟ୍ ପାଇଁ ଭାଇ ଭଉଣୀ ଭିତରେ କଳି ଲାଗିଲା ବେଳେ ମାଆର ଗାଳି। ସେତେବେଳେ ଇଚ୍ଛା ହୁଏ ପୁରା ପ୍ୟାକେଟ୍ଟା ମିଳିଯାନ୍ତା କି, ଏକା ଏକା ଖାଇଦିଅନ୍ତି। କିନ୍ତୁ ଆଜି ସେ ସମୟ ଆସିଛି, ଗୋଟେ କାହିଁକି, 100ଟା ଆଣିଲେ ବି ଆଉ ସେ ମଜା ନାହିଁ। ଆଉ ଗୋଟେ କଥା ବି ମନେ ପଡ଼େ। ଘରୁ ଟଙ୍କାଟେ ମିଳିଗଲା ପରେ ମୂଷା ଭାଇ ଦୋକାନରୁ ବୁଟ ଚଣାଚୁର ଆଣି ଖାଇସାରିଲା ପରେ ଆଙ୍ଗୁଳି ଚାଟିବାର ମଜା ନେଲାବେଳେ ଇଚ୍ଛା ହୁଏ କେବେ ବଡ଼ ହେବି, ଗୋଟେ ପ୍ୟାକେଟ୍ ମିକ୍ସଚର୍ ଆଣି ପୁରା ଏକୁଟିଆ ଖାଇବି। କିନ୍ତୁ ଆଜି କୁରକୁରେ, ହଳଦୀରାମ ଯେତେ ଖାଇଲେ ବି ଆଉ ସେ ମଜା ନାହିଁ। ସେତେବେଳେ ଛାଇ ଲେଉଟା ବେଳେ ମନାବା ଦାଣ୍ଡରେ ବୋହୂ ପାକୁଡ଼ିଠୁ ଆରମ୍ଭ କରି ଲୁଚକାଳି ଖେଳରେ ମଜ୍ଜି ଯାଇଥିବା ବେଳେ ଜେଜେମାର ପିଙ୍କୁ ପିଙ୍କୁ ଡାକ ଆଉ ତା'ର ଚେତାବନୀ ଯେ ସନ୍ଧ୍ୟା ହେଲାଣି, ଭଲ ଦଶା ଅଛି ଯଦି ତ ଘରକୁ ଆସି ବହି ଧରି ବସ, ନହେଲେ ବାପା ଆସି ବାଡ଼େଇବେ। ସେତେବେଳେ ଇଚ୍ଛା ହୁଏ କେବେ ବଡ଼ ହେବି ଆଉ ମନ ଇଚ୍ଛା ଦିନରାତି ଖେଳିବି। ଆଜି ସେ ସମୟ ଆସିଛି, ଇଚ୍ଛା ହେଲେ ଘରକୁ ଆସୁଛି, ନହେଲେ ନାହିଁ। କିନ୍ତୁ ସତରେ ଲାଗୁଛି ଆଉ ସେ ମଜା ନାହିଁ। ଛୋଟବେଳେ ଗାଁ ଛକ ପାଖରେ ଛିଡ଼ା ହେଲେ ଡର ଥାଏ, କାଳେ ଭାଇ ଆସିଯିବ ଆଉ ଗାଳି କରି କହିବ, "କାହିଁକି ଏଠି ଛିଡ଼ା ହେଇଛୁ, ଯାଉନୁ ପଢ଼ିବୁ?" ଆଉ ମୁଁ ଭାବେ ମୁଁ ବଡ଼ ଭାଇ ହୋଇଥାନ୍ତି କି, ସବୁ ମନ ଇଚ୍ଛା କରନ୍ତି। ଆଜି ଛକରେ ଛିଡ଼ା ହେଉଛି ଆଉ ମଜାମସ୍ତି କରୁଛି, ଭାଇ ବି କିଛି କହୁନି, କିନ୍ତୁ କାହିଁକି କେଜାଣି ଆଉ ସେ ମଜା ନାହିଁ। ସମୟ ବଦଳିଛି। ମୁଁ ଆଜି ଭାରତର ରାଜଧାନୀରେ ରହୁଛି। ଘରକୁ ଗଲେ ଇଚ୍ଛା ହୁଏ ଆଜି ବି ବାପାଙ୍କ ସାଇକେଲରେ ବସିବାକୁ, ତିନି ଭାଇ ଭଉଣୀ ମିଶି ଖାଇବାକୁ, ଛକକୁ ଯାଇ ମୂଷା ଭାଇ ଦୋକାନରୁ ମିକ୍ସଚର ଖାଇବାକୁ। ବାହାରେ ସନ୍ଧ୍ୟାବେଳେ ଜାଣି ଜାଣି ଅଧିକ ସମୟ ରୁହେ ଜେଜେମାର ଡାକ ଶୁଣିବାକୁ। କିନ୍ତୁ ଆଉ ସେସବୁ ହେଉନି, କାହିଁକି ନା ମୁଁ ବୋଧେ ବଡ଼ ହୋଇଯାଇଛି।